ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେମିତ୍ର ୱାର୍ଲ୍ଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଉପରେ ଆମେମାନେ ଭଲ ଅଛୁ। ଆଉ ଆରେମିତ୍ରର ତ ଆଜି ସ୍କୁଲ ଛୁଟି, ଆଜି ମନ୍ଡେ, ଆଜି ତାର ଛୁଟି ଅଛି। ଗୋପବନ୍ଧୁ ଜୟନ୍ତୀ ତାର ଛୁଟି ଅଛି, ତ କାଲି ତାର ଏକ୍ଜାମ୍ ଅଛି, ମଙ୍ଗଳବାର ଏକ୍ଜାମ୍ ଅଛି, ଆଜି ସୋମବାର ଛୁଟି। ତ ଚାଲନ୍ତୁ ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେମିତ୍ର ୱାର୍ଲ୍ଡକୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ପ୍ଲିଜ୍ କରିବେ, ପ୍ଲିଜ୍ କରିବେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଏନ୍ଜୟ କରିବା। ଚାଲନ୍ତୁ, କ'ଣ କରୁଛୁ? ଟେକୁଛି ନା ମାଣ୍ଡିଟାକୁ ତ ଉଠଉଛୁ, ଟେକୁଛି ଚାଲ। ବାବା, ତ ପୂଜା ଅଧାଅଧି କରିଛି, କମ୍ପ୍ଲିଟ୍ କରିନି। ତ ଏବେ ଆସିଲି ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟରେ କ'ଣ ବନୁଛି ଆପଣମାନେ ଦେଖନ୍ତୁ, ମୁଁ କହିବିନି, ଆପଣମାନେ ଦେଖନ୍ତୁ ସମସ୍ତଙ୍କ ଫେଭରେଟ୍। ଆପଣ କ'ଣ ବନୁଛି? ଆପଣ ସମସ୍ତଙ୍କର ଫେଭରେଟ୍ ହେଇଥିବ ପୁରୀ ଆଳୁ ତରକାରୀ, ବହୁତ ଜଣଙ୍କର। ତ ବହୁତ ଦିନ ହେଲାଣି ବି ବନେଇ ନଥିଲି, ନହେଲେ ଏଇଟା ଆମ ଘରର ସମସ୍ତଙ୍କ ଫେଭରେଟ୍ ଦେଇଥାଏ। ଆଉ ତେଲ ଜିନିଷ ବେଶୀ ଖାଇବାଟା ଭଲ ନୁହେଁ, ତ କେବେ କେବେ ବନାଉଛି ଆଉ। ତ ପୁରୀ ବି ଛାଣି ଦେଇଛି ଅଳ୍ପ, ତରକାରୀ ବି ଆଳୁ ପାଣି ବି ରେଡ଼ି। ତ ଯେତେବେଳେ ତରକାରୀ ଆପଣ ବାଢ଼ିବେ ଗୋଟେ ଜିନିଷ, ଆପଣ ଟିକିଏ ତା'ର ଆହୁରି ଟେଷ୍ଟ କରିବା ପାଇଁ ଟିକିଏ କଳା ଲୁଣ, ଗୋଟେ କଞ୍ଚା ଲଙ୍କାକୁ ଚକଟି ଦେବେ, ଯେଉଁମାନେ ଟିକିଏ ବେଶୀ ରାଗ ଖାଆନ୍ତି। ତ ଆମ ଘରେ ସମସ୍ତେ ରାଗ ଖାଆନ୍ତି, ବହୁତ ଲୋକ କମ୍ କି ଅଳ୍ପ ଯଦି ଜଣେ ଅଧେ ଥିବେ ସେ ରାଗ କମ୍ ଖାଉଛନ୍ତି, ନହେଲେ ବହୁତ ମାତ୍ରାରେ ରାଗ ଅଧିକ ଖାଆନ୍ତି। ତା'ପରେ ଗୋଟେ ଲଙ୍କାକୁ ଦଳିକିରି ସେଥିରେ ସେ ତରକାରୀଟାକୁ ଢାଳିଦେବେ, ତା'ର ଟେଷ୍ଟ ଆହୁରି ବଢ଼ିଯିବ ଆଉ ବହୁତ ବଢ଼ିଆ ଲାଗିବ। ତା'ର କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତ ପୁରୀ ଆଳୁ ତରକାରୀ ଆମର ରେଡ଼ି। ରେଡ଼ି ହେଇଗଲା, ଏବେ ବାପା ଖାଇବେ। ତ ସରିଗଲା ପୁରୀ ତରକାରୀ, ବାପାଙ୍କୁ ଦେଇଦେଇଛି, ବାପା ଖାଉଛନ୍ତି। ତ ଠାକୁର ପୂଜା ତ ମୋର ସରିଗଲା, ବାପା ସାନାପା ଖାଇସାରିଲେଣି,
ସାର୍ଙ୍କୁ ଜୁସ୍ ଦେଇଦେଲି, ଆଉ ଟିକେ ଅଛି ଆରେମି ତ୍ରାଇଲେ ପିଇବ ପଢ଼ି ସାରିକି। ଏବେ ରୋଷେଇ କରିବା, ଆଉ ଟିକେ ପୁରୀ ବି ବେଲିଦେବା, ବୋଉ ଖାଇନାହାନ୍ତି, ଆଉ ଟିକେ ପୁରୀ ହେବ। ମୁଁ ଜଳଖିଆ ଖାଇବି, ବୋଉ ଖାଇବି, ଆରେମିତ୍ର ବାବା ଆମେ ତିନି ଜଣ ଆଉଛୁ। ସେଇ ଚାଲିଛି ମାନେ ଡାଲି ଫାଲି ସବୁ ସରିଗଲାଣି, ଭାତ ଡାଲି ଏବେ ଫୁଲକୋବି ଆଳୁ ଆଉ ପୋଟଳ କଷା ବସିଛି, ଏଇଟା ସରିଲେ ସରିବ। ଏବେ ବହୁତ ଗୁଡ଼ାଏ ସଫା ହେବାକୁ ଥିଲା, ମେସିନ୍ରେ ତାକୁ ପୁଣି ପକାଉଛି, ଆରେ ମିତ୍ରର ବି କପଡ଼ା ପତ୍ର ସବୁ ଚାଲିଛି। ଖାଉଛନ୍ତି ଏବେ ବାପା ଟିକା, ଖାଉଛି ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ ପ୍ଲିଜ୍ କରିବି। ରହିଲେ ଜୟ ଜଗନ୍ନାଥ।